ପିଲାମାନେ ଆଜି ଆମେ କଦଳୀ ଗଛ ତିଆରି କରିବା ଶିଖିବା। ପ୍ରଥମେ ଆମେ କ'ଣ କରିବା, କଦଳୀ ଗଛ ବନେଇବାକୁ ହେଲେ ଏମିତି ଗୋଟେ ଗାର ପକାଇଦେବା, ତାପରେ ଏମିତି ଗୋଟେ ଗାର ପକାଇଦେବା, ଏମିତି କରିଦେବା, ଏମିତି 4ଟା ଶାଖା ବାହାର କରିଦେବା, ତାପରେ ପତ୍ର କରିବା। ଠିକ୍ ଅଛି। ତାପରେ ତାର ଯେଉଁ କଅଁଳିଆ ପତ୍ରଟା ଥାଏ, ଏଇଟା ହେଉଛି ତାର କଅଁଳିଆ ପତ୍ର। ଆମେ ତାର ଭଣ୍ଡା ତିଆରି କରିବା। ଭଣ୍ଡା କେମିତି କରିବା? ଏଇଟା ହେଉଛି ତାର ଭଣ୍ଡା, ମାନେ ତାର ଫୁଲ। ତାପରେ ଆମେ କଦଳୀ ଗଛରେ ଛୋଟ ଛୋଟ ମୂଳ ସବୁ ବାହାରିଥାଏ, ଛୋଟ ଛୋଟ ଗଛ, ତାକୁ ପୁଆ କୁହନ୍ତି, କଦଳୀ ପୁଆ। ହେଇଗଲା ଆମର କଦଳୀ ଗଛ ରେଡି।